ଦେଖ, ଏ ଗୋଟେ ଗରିବ ଲୋକ, ୟାଙ୍କର କେହି ସାହା ନାହାନ୍ତି। ସରକାର କିଛି ୟାଙ୍କ ପାଇଁ ଯୋଜନା ବି କରୁନାହାନ୍ତି। ୟାଙ୍କର କେହି ବି ପାଖରେ ସାହା ନାହାନ୍ତି। ଦେଖ, ଘର ଦ୍ୱାର କିଛି ନାହିଁ, ବହୁତ ହଇରାଣରେ ସେ ଅଛନ୍ତି। ଆଉ ଦେଖିପାରୁଛନ୍ତି ଘରଟା କେମିତି ହେଇଛି, ଦେଖନ୍ତୁ। ଆଜିକି ଦୀର୍ଘ 5 ବର୍ଷରୁ, 5 ବର୍ଷ ନୁହଁ, 12 ବର୍ଷରୁ 13 ବର୍ଷ ହେଲାଣି। ଆଉ 5 ବର୍ଷ ହେଲେ ଏଇଭଳିଆ ଘଟଣା ହେଇଗଲାଣି କିଛି। କେହି ଟିକେ ଗଭର୍ଣ୍ଣମେଣ୍ଟ ଟିକେ ୟାଙ୍କ ଦୁଃଖ ବୁଝୁନାହାନ୍ତି। ଦେଖନ୍ତୁ, ଘର ଦ୍ୱାର କେମିତି ହେଇଛି କିଛି। ଗୋଟେ ବୁଢ଼ୀ ଲୋକ ରହିଛି, ୟାକୁ କୌଣସି ସାହା ବି ମିଳୁନି। ଆମେ ପଚାରିବା ତାଙ୍କୁ ଟିକେ, ସେ କ'ଣ କହୁଛନ୍ତି। ଏଇଟା କେନ୍ଦ୍ରାପଡ଼ା ଇଟିପୁର ଗାଁ। ଦେଖନ୍ତୁ, ଏ ଏରିଆଟା ଭଲ ଦେଖନ୍ତୁ, ଏ କେତେ ଦୁଃଖ ମନରେ ଅଛନ୍ତି ସମସ୍ତେ। ଇଏ ତ ଗରିବ ଲୋକ। ଘରେ ଦେଖ, ପାଲ ପକେଇଛନ୍ତି ଆଉ ବର୍ଷା ପାଣିରେ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି। ୟାଙ୍କର କିଛି ବି ସାହା ନାହାନ୍ତି। ଗଭର୍ଣ୍ଣମେଣ୍ଟ ୟାଙ୍କୁ କିଛି ବି ଦେଇପାରୁନାହିଁ। ଆଉ ଇଏ କେତେ ଦୁଃଖିତ ରହିଛନ୍ତି। ଆଉ ଦେଖନ୍ତୁ, ଘର ଭିତରେ ମୁଁ ଦେଖୁଛି ବର୍ତ୍ତମାନ। ଦେଖ, କୋଉ ଦୁଃଖ କଷ୍ଟରେ ରହିଛନ୍ତି କିଛି। ଦେଖ, ଘର ଦ୍ୱାର କୋଉ ଭଳିଆ ହେଇଛି। ଏଇଭଳିଆ ବୁଢ଼ୀ ଲୋକ ଯଦି ରହିବେ, ଆମ ସରକାର ମାନେ ହଉ କ'ଣ କରୁଛନ୍ତି? ଦେଖ, ମୁଁ ତ ଯାଇପାରୁନି, ଭାରି କଷ୍ଟରେ ମାନେ ଆଇଛି। ଦେଖନ୍ତୁ, କେତେ ଦୁଃଖରେ ସେ ଅଛନ୍ତି। ଏଇଭଳିଆ ଘର ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ଖାଲି କହୁଛନ୍ତି, ବଡ଼ ବଡ଼ ଲୋକଙ୍କୁ ଖାଲି ଟଙ୍କା ପଇସା ଦଉଛି, ଏଇଠି ଗରିବ ଲୋକଙ୍କ ପାଇଁ କିଛି ନାହିଁ। ଭୋଟ ନେଲା ବେଳକୁ ନେଇଯିବେ, ଚିକିଣିଆ କଥା କହି ନେଇଯିବେ, ହେଲେ ପାଲ ଖଣ୍ଡେ ମାଗିଲେ। ଗଭର୍ଣ୍ଣମେଣ୍ଟ କିଛି ଦଉନି। ଦେଖ, ଗୋଟେ ପାଲ ନାହିଁ ଏଠି, ଛିଣ୍ଡା ପାଲ ମାଗିକି ଆଣିଛନ୍ତି। ଯାହା ଯିଏ ଯାହା ଦେଲେ ସେୟା ପକେଇଲେ। କୌଣସି ୟାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ୟାଙ୍କୁ କିଛି ବି ମିଳିନି ନା କୌଣସି ସରକାର କିଛି ବି ଦେଖୁନାହିଁ। ଦେଖ, ଏ ହାତୀ ଗରିବ ଲୋକ କେମିତି ଦୁଃଖ କଷ୍ଟ ରହିଛନ୍ତି। ସେଇଠି ରୋଷେଇ କରିବେ, ୟାଙ୍କର କେହି ବି ନାହାନ୍ତି। କାନ୍ଥ ପୁରା ଭାଙ୍ଗି ଯାଇଛି। ଭଲ ଭାବରେ ଦେଖନ୍ତୁ, ଏଇ କାନ୍ଥ ପୁରା ଭାଙ୍ଗି ଗୁଣ୍ଡ ହେଇଯାଇଛି କିଛି। ଆଉ ଏଇଭଳିଆ ଗରିବ ଲୋକଙ୍କୁ କ'ଣ ଗଭର୍ଣ୍ଣମେଣ୍ଟ ଦେଇପାରିବ? ଦେଖ, କେଉଁ କଷ୍ଟରେ ସେ ରହିଛନ୍ତି। ଏପଟରେ ନାହିଁ ଟୋଟାଲ କାନ୍ଥ, ଏପଟେ ନାହିଁ, କାନ୍ଥ ପଳେଇ ଯାଇଛି। ଭଲ ଦେଖନ୍ତୁ, ଏଇ ଭିଡ଼ିଓଟା ମୁଁ କରିଛି। ଆଉ ଏଇଟା ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବାରୁଅ ପଞ୍ଚାୟତର ଇଟିପୁର ଗାଁ ଆଉ ଗିରିମଠ ସାହି। ଏଠି ଟିକେ ଭଲ ଦେଖନ୍ତୁ, ଦେଖନ୍ତୁ ଏଇଠି ଭଲ ଦେଖନ୍ତୁ। ଏଇ ପୁରା ଆକୁ ପୁରା ଫୁଲ୍ ୱାର ଭିଡ଼ିଓ ବି ମୁଁ କରିଛି। ଦେଖ, କେଉଁ କଷ୍ଟରେ ଏଇଠି ପାଲ। ଦେଖ, ଆମର ପିଢ଼ାରେ ସବୁ ରସି ବନ୍ଧା ହେଇଛି। ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି? ଏଇଭଳିଆ ଲୋକଙ୍କୁ ଯଦି ଦେବେନି, ଆଉ କ'ଣ ଏସବୁ ଦୁନିଆରେ ପଇସା ଏମିତି ରଖିଛନ୍ତି? ଯିଏ ବଡ଼ ବଡ଼ିଆ ନେତା ନେତାମାନଙ୍କୁ କିନ୍ତୁ ପଇସା ଦେଉଛନ୍ତି। ଗଭର୍ଣ୍ଣମେଣ୍ଟ କିଛି ଗରିବ ଲୋକଙ୍କ ପାଇଁ ନାହିଁ। ଆଉ ଖାଲି ଭୋଟ ନେଲା ବେଳକୁ ମାଉସୀ ମଉସାଙ୍କ ଦୁଃଖ ବୁଝିବୁ, ବୁଢ଼ୀ ଲୋକଙ୍କ ଦୁଃଖ ବୁଝିବୁ କାହିଁ? ଦେଖୁନାହାନ୍ତି ଗଭର୍ଣ୍ଣମେଣ୍ଟ? ଦେଖ, ଇଏ ସବୁ କ'ଣ? ଏଇ ଗୋଟେ ଲୋକ ଆଜି ଦୀର୍ଘ 12 ବର୍ଷ ହେଇଗଲାଣି, 12 ବର୍ଷ ଏମିତି ରହିଛନ୍ତି। କିଛି କିଛି ଗଭର୍ଣ୍ଣମେଣ୍ଟ କିଛି ବି କରିପାରୁନି। ସରକାର କୌଣସି ତାଙ୍କର ପକ୍ଷ ନେଉନାହାନ୍ତି। ଆଉ ଆମର ପଞ୍ଚାୟତରେ ବି କେହି ବି, ସମସ୍ତେ ଦେଖୁଛନ୍ତି, ହେଲେ ଆଖିରେ ଲୁହ ହେଉଛି, ହେଲେ କେହି ବି ତାଙ୍କ ଲୁହ ପୋଛିବା ପାଇଁ କୌଣସି ଗୋଟେ ବ୍ୟକ୍ତି ବି ଏପର୍ଯ୍ୟନ୍ତ ଆସୁନାହାନ୍ତି। ଦେଖନ୍ତୁ, କି କଷ୍ଟ ରହିଛନ୍ତି। ଦେଖନ୍ତୁ, ଏଠି ବି ସେ ବହୁତ ଦୁଃଖରେ। ଆହୁରି ଦୁଇଟା ଘରେ ଯଦି ଖୋଲିବି, ତମକୁ ବହୁତ ମାନେ କଷ୍ଟ ଲାଗିବ। ସେଗୁଡ଼ା ଭିଡ଼ିଓ ଆମେ ବି କରିପାରିବୁନି, ମାନେ ଏତେ ଦୁଃଖୀ ପରିବାରଙ୍କର। ଆଉ ଏ ଦେଖନ୍ତୁ, ଇଏ ବି କହିବେ, ଗଭର୍ଣ୍ଣମେଣ୍ଟ ତମକୁ କ'ଣ ଦଉଛନ୍ତି? କିଛି ଗଭର୍ଣ୍ଣମେଣ୍ଟ କିଛି ଦଉଛନ୍ତି? ନା, ମୁଁ ଯା ସେଇ ଭତ୍ତା ପାଉଛି। ଭତ୍ତା ପାଉଛ? ବିଧବା ଭତ୍ତା। ଆଉ କିଛି ନାହିଁ କିଛି? ନା। ତମକୁ ମାନେ ପଞ୍ଚାୟତରେ କିଏ କ'ଣ ଆସି ସାହାଯ୍ୟ ଫାହାଯ୍ୟ କିଛି କରୁଛନ୍ତି? ନା। କିଛି ବି କରୁନାହାନ୍ତି? ନା। ଦେଖନ୍ତୁ, ଏ କ'ଣ କହିଲେ ଆମର ବଡ଼ ମା ଯୋଉ କ'ଣ କହିଲେ ଯେ ପଞ୍ଚାୟତରେ ବି କେହି ସାହାଯ୍ୟ କରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ବି କିଛି ଆସିନି। ଏମିତି 12 ବର୍ଷ ଏମିତି ହେଇଗଲାଣି, ମାନେ ଦୁଃଖ କଷ୍ଟରେ ଅଛ। ହେଲେ ବେଶୀ ଟିକେ ଆଡ଼େ କହିବ ଟିକେ, 12 ବର୍ଷ ହେଇଗଲାଣି ଦୁଃଖ କଷ୍ଟରେ ଏମିତି ରହିଛ? ହଁ। ଆଉ ଏ ଗଭର୍ଣ୍ଣମେଣ୍ଟ କିଛି ବି ଦେଇନାହାନ୍ତି କିଛି? ନା। ସରକାର କିଛି ବି ଦେଖୁନାହାନ୍ତି କିଛି? ନା। ଆଉ ସରପଞ୍ଚ ମାନେ ଯୋଉ ତମ ଏପଟେ ଅଛନ୍ତି, ସେ କିଛି ଦେଖିନାହାନ୍ତି ଆସିକି? ନା, ସରପଞ୍ଚ ମୁଁ ଡାକିଲି, ମୁଁ କହିଲି, ଲେଖିକି ଯାଉନି ମୋ ଘର। କହିଲା, ହଉ ହଉ, ଯାଉଛି। ଆଉ ମୁଁ ଖଣ୍ଡେ ପାଲ ଦେବି ଓ ସେ ଧରିବ ହାତରେ। ଦେଖିଲ ତ, କିଛି ଏଠି ମାନେ ବଡ଼ ମାକୁ ଆମର ଦେଇନାହାନ୍ତି, କୌଣସି ପାଲ ବି ଦେଇନାହାନ୍ତି। ଯାହା ଯୋଉଠି ସିଏ ତାଙ୍କର ବୁଢ଼ୀ ଲୋକ ମାଗି ମୁଗି କାଗଜରୁ ଆଣିଛନ୍ତି। କୌଣସି ସରକାର ତରଫରୁ କି କୌଣସି ଗଭର୍ଣ୍ଣମେଣ୍ଟ ଆମର ଯୋଉଟା ମାନେ ଦେଇନାହାନ୍ତି କିଛି ବି, ପଞ୍ଚାୟତରେ ବି ଦେଇନାହାନ୍ତି କି। ଏଇଟା ଆମର କେନ୍ଦ୍ରାପଡ଼ାର। ଦେଖ, ଇଏ କୋଉ ଭଳିଆ କେତେ କଷ୍ଟରେ ରହିଛନ୍ତି। ଆଉ ଏଠି ସରକାର କହୁଛନ୍ତି, ଖାଲି ବଡ଼ ବଡ଼ିଆ କୋଟି କୋଟି ଲୋକଙ୍କୁ, କୋଟିପତି ଲୋକଙ୍କୁ ଭଲ ତାଙ୍କ ପାଇଁ ପୁରା ଦିଆହେଉଛି, ପୁରା ଖାଦ୍ୟ ଦିଆହେଉଛି, ସେମାନଙ୍କର ସବୁ ସବୁ ଠିକଠାକ ଦେଖାଯାଉଛି। ଇଏ ବୁଢ଼ୀ ଲୋକ ଖାଇବେ କେମିତି? ୟାଙ୍କର ନାଁ ଅଛି ସେଇ କୋଉଠି ସେ ଭତ୍ତା।